ଦର୍ଶକ ବନ୍ଧୁ, ପିଲେମାନେ, ତୁମମାନଙ୍କୁ ଓଡ଼ିଆ ଜ୍ଞାନଦୀପ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲେମାନେ, ଏହି ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ ଏକ ସୂଚନାଟି ନେଇ ଆସିଛି, ଯେଉଁଟାକି ତୁମମାନଙ୍କର ଯେଉଁଟା ଆମର ଜାତୀୟ ଆୟ ବୃଦ୍ଧି ଆୟ ଭିତ୍ତିକ ମେଧାବୃତ୍ତି ପରୀକ୍ଷା, ଯେଉଁଟାକି ଏନ୍ଏମ୍ଏମ୍ଏସ୍ କୁହାଯାଏ, ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ପରୀକ୍ଷା, ନ୍ୟାସନାଲ୍ ମେରିଟ୍ ସ୍କଲାରସିପ୍ ଯେଉଁଟା ହେଲା ଆୟ ଭିତ୍ତିକ ମେଧାବୃତ୍ତି ପରୀକ୍ଷା, ତା'ର ଫର୍ମ ବାହାରିଛି। ତ ତାକୁ ତା ପାଇଁ କେଉଁମାନେ ତାକୁ ଆପ୍ଲାଏ କରିପାରିବେ, ସେଇ ବିଷୟରେ ତୁମମାନଙ୍କୁ ମୁଁ କହୁଛି। ଯଦି ପିଲାମାନେ ତୁମମାନଙ୍କର ଏଲିଜିବିଲିଟି ଅଛି, ତାହେଲେ ତୁମମାନେ ମଧ୍ୟ ଆପ୍ଲାଏ କରିପାରିବ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲର ନ୍ୟୁ ଭିଉଅର୍ ଅଟନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ସବୁ ତୁମମାନଙ୍କ ପାଇଁ ଇନଫର୍ମେସନ୍, ଏସେ, ଜିକେ, କୁଇଜ୍ ସବୁ ମୁଁ ଭିଡ଼ିଓ ନେଇ ଆସିବି। ତ ଏଇଟା କ'ଣ ନା 2020-21 ପାଇଁ ତୁମମାନଙ୍କର ମେଧାବୃତ୍ତି ପରୀକ୍ଷା ପାଇଁ ଫର୍ମ ଆବେଦନ କରାଯାଉଛି। କେଉଁମାନେ ଆପ୍ଲାଏ କରିପାରିବେ ନା ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଯୋଗ୍ୟ ଛାତ୍ରଛାତ୍ରୀମାନେ ଆହ୍ୱାନ ଆଦାୟ ଯେଉଁଟା କରିପାରିବେ, ଆପ୍ଲାଏ କରିପାରିବେ। ଆଉ ପରୀକ୍ଷା କେବେ ହେବ ନା ଚଳିତ ବର୍ଷ 2020 ମସିହା ଡିସେମ୍ବର 13 ତାରିଖ ରବିବାର ଦିନ ପରୀକ୍ଷା ହେବ। ତ ପରୀକ୍ଷାଟା ଗୋଟିଏ ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ଏଥି ନିମନ୍ତେ କୌଣସି ବି ଆର କୌଣସି ବି ଫିସ୍ ନାହିଁ ପିଲାମାନେ, କିନ୍ତୁ ପ୍ରାର୍ଥୀମାନେ ପରୀକ୍ଷା କେନ୍ଦ୍ରକୁ ଆସିବା ଖର୍ଚ୍ଚ ନିଜେ ବହନ କରିବେ। ତାପରେ ପରୀକ୍ଷା ଦେବା ପାଇଁ ଯୋଗ୍ୟତା କ'ଣ ଏଥିରେ ଅଛି ନା ଏଥିରେ ଆମର ଜେନେରାଲ ଆଉ ଏସ୍ଇବିସି ଗତ ସପ୍ତମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ସର୍ବନିମ୍ନ 55% ନମ୍ବର ରଖି ଅଷ୍ଟମକୁ ଉତ୍ତୀର୍ଣ୍ଣ ହୋଇଥିବା ଦରକାର। ଯଦି ତୁମମାନଙ୍କ ଭିତରୁ ତୁମମାନେ ସପ୍ତମରେ 55% ନମ୍ବର ରଖିକି ଅଷ୍ଟମକୁ ଉତ୍ତୀର୍ଣ୍ଣ ହେଇଛ, ତାହେଲେ ତୁମମାନେ ଏଇ ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବ। ଆପ୍ଲାଏ କରିଦେଲେ ହେବନି, ଆପ୍ଲାଏ କରିକି ପରୀକ୍ଷା ଦେଇକି ପରୀକ୍ଷାରେ ଭଲ ନମ୍ବର ରଖିଲେ ତୁମେ ସ୍କଲାରସିପ୍ ପାଇବ। ଆଉ ଯଦି ଏସ୍ ସି, ଏସ୍ ଟି କି ପି ଏଚ୍ ବର୍ଗର ହେଇଥାନ୍ତି, ତାହେଲେ 50% ନମ୍ବର ରଖି ଉତ୍ତୀର୍ଣ୍ଣ ହେବା ଆବଶ୍ୟକ। ତାପରେ ଏଥିରେ କ'ଣ କେଉଁମାନେ ଆପ୍ଲାଏ କରିବେ ନା ରାଜ୍ୟର ସମସ୍ତ ସରକାରୀ, ସରକାରୀ ସାହାଯ୍ୟପ୍ରାପ୍ତ ବିଦ୍ୟାଳୟରେ ଯେଉଁମାନେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବେ। ତ କେଉଁମାନେ ଯୋଗ୍ୟ ନୁହନ୍ତି ଏଥିପାଇଁ? କେନ୍ଦ୍ରୀୟ ବିଦ୍ୟାଳୟ, ଜବାହର ନବୋଦୟ ବିଦ୍ୟାଳୟ, ସୈନିକ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀ ଏ ବୃତ୍ତି ପାଇବା ପାଇଁ ଯୋଗ୍ୟ ନୁହନ୍ତି। ହେଲା ତ? ସେହିପରି ସରକାରୀ ଆବାସିକ ବିଦ୍ୟାଳୟ, ଅନୁସୂଚିତ ଜାତି ଜନଜାତି ଉନ୍ନୟନ ବିଭାଗର ଅଧୀନସ୍ଥ ଆବାସିକ ବିଦ୍ୟାଳୟ, କସ୍ତୁରବା ବାଳିକା ବିଦ୍ୟାଳୟ, ଏମାନେ ଯେଉଁଠି ଛାତ୍ରଛାତ୍ରୀଙ୍କର ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଥିବେ, ସେଭଳି ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ପ୍ରାର୍ଥୀମାନେ ଏଥିରେ ଯୋଗ୍ୟ ହେବେ ନାହିଁ। ତାପରେ ଏଥିରେ କ'ଣ ହେଇଥିବ ନା ପିତାମାତାଙ୍କର ବାର୍ଷିକ ଆୟ 1,50,000ରୁ ଅଧିକ ହୋଇନଥିବ। ତାପରେ ଓଡ଼ିଶା ପାଇଁ ଆମର ବୃତ୍ତି ସଂଖ୍ୟା ହେଲା ଆମର 3314ଟି, 30 ଜିଲ୍ଲା ମଧ୍ୟରେ ଆବଣ୍ଟନ କରାଯାଇଛି। ତାପରେ ଏହି ପରୀକ୍ଷାରେ ଦୁଇଟି ବିଷୟ ହେବ। ଗୋଟେ ହେଲା ମାନସିକ ଦକ୍ଷତା ପରୀକ୍ଷଣ ମ୍ୟାଟ୍, ଆଉ ଗୋଟେ ହେଲା ସ୍ୟାଟ୍, ବିଷୟଗତ ଦକ୍ଷତା ପରୀକ୍ଷଣ। ଦୁଇଟା ଯାକର ପୂର୍ଣ୍ଣ ସଂଖ୍ୟା 90 ମାର୍କ ଆଉ 90ଟା ପ୍ରଶ୍ନ ଥିବ ଆଉ 90 ମିନିଟ୍ ଥିବ। ତ ଏଥିରେ ମାନସିକ ଦକ୍ଷତା ପରୀକ୍ଷଣରେ ତୁମମାନଙ୍କର ଆସିବ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଯେଉଁଟାକି ଏମ୍ସିକ୍ୟୁ କହୁଛେ, ବହୁ ବିକଳ୍ପ ପ୍ରଶ୍ନ। ଗୋଟିଏ ପ୍ରଶ୍ନ ଥିବ, ସେଥିରେ ଚାରିଟା ଉତ୍ତର ଥିବ। ତ ଏଥିରୁ ଯୁକ୍ତି, ଆମର ରିଜନିଂ, ସାଦୃଶ୍ୟ ବା ଆନାଲୋଜି, ଶ୍ରେଣୀ ବିଭାଗ ବା କ୍ଲାସିଫିକେସନ୍, ସାଂଖ୍ୟିକ କ୍ରମ ବା ନ୍ୟୁମେରିକାଲ୍ ସିରିଜ୍, ଢାଞ୍ଚା ଉପଲବ୍ଧି ବା ପ୍ୟାଟର୍ନ ପରସେପସନ୍, ଲୁକ୍କାୟିତ ଚିତ୍ର ତଥା ହିଡେନ୍ ଫିଗର ଇତ୍ୟାଦି ଉପରେ ପର୍ଯ୍ୟବସିତ ହେବ। 90 ମିନିଟ୍ରେ ଉତ୍ତର ଦେବାକୁ ହେବ। ତାପରେ ଆଉ ଯେଉଁ ବିଷୟ ଭିତ୍ତିକ ଦକ୍ଷତା ଅଛି, ଏଥିରେ ଗଣିତ, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ, ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ, ଅର୍ଥନୀତିରୁ ଆମର 90ଟା ପ୍ରଶ୍ନ ଆସିବ। ତାକୁ ମଧ୍ୟ 90 ମିନିଟ୍ରେ ଉତ୍ତର ଦେବାକୁ ହେବ। ତେବେ ପିଲେମାନେ, ଏ ପରୀକ୍ଷା ପାଇଁ ଆବେଦନ କରିବ କିପରି ନା ଛାତ୍ରଛାତ୍ରୀମାନେ ଟିଇଏସ୍ସିଆର୍ଟିର ୱେବସାଇଟ୍ www.scertodisha.nic.inକୁ ଲଗ୍ଇନ୍ କରି ଅନଲାଇନରେ ଫର୍ମ ପୂରଣ କରିପାରିବେ। ଫର୍ମ ପୂରଣ କରିସାରିଲା ପରେ ଡାଉନଲୋଡ଼୍ କରି ପ୍ରିଣ୍ଟ ଆଉଟ୍ ନେବେ। ଫର୍ମରେ ଥିବା ଉଦ୍ଦିଷ୍ଟ ସ୍ଥାନରେ ପିତାମାତାଙ୍କର ଆବଶ୍ୟକୀୟ ତଥ୍ୟ ପୂରଣ କରିବା ସହ ନିଜେ ଦସ୍ତଖତ କରି ସ୍କୁଲରେ ଦାଖଲ କରିବେ। ସ୍କୁଲର ମୁଖ୍ୟ ସ୍କୁଲ ପାଇଁ ଉଦ୍ଦିଷ୍ଟ ଆବଶ୍ୟକୀୟ ବିବରଣୀ ପୂରଣ କରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଫର୍ମଗୁଡ଼ିକ ଦାଖଲ କରିବେ। ଜିଲ୍ଲା ଶିକ୍ଷା ଅଧିକାରୀ ଫର୍ମଗୁଡ଼ିକୁ ଉପଯୁକ୍ତ ଭାବରେ ଯାଞ୍ଚ କରିବେ। ପରୀକ୍ଷା ପାଇଁ ପ୍ରବେଶ ପତ୍ରଗୁଡ଼ିକ ଛାତ୍ରଛାତ୍ରୀମାନେ ଡାଉନଲୋଡ଼୍ କରିପାରିବେ। କେବେ କରିବେ ନା, ଛାତ୍ରଛାତ୍ରୀମାନଙ୍କ ପାଇଁ ଅନଲାଇନ୍ ଫର୍ମ ପୂରଣ ଏବଂ ପ୍ରିଣ୍ଟ ଆଉଟ୍କୁ ପ୍ରଧାନ ଶିକ୍ଷକଙ୍କ ନିକଟରେ ଦାଖଲ ପାଇଁ 16 ତାରିଖରୁ 28 ତାରିଖ ଅଛି, 16/10ରୁ 28/10। ତାପରେ ପ୍ରଧାନ ଶିକ୍ଷକ ମୋହର ସହ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଆବେଦନ ପତ୍ର ପାଇଁ 31 ତାରିଖ ପର୍ଯ୍ୟନ୍ତ ଅଛି। ତାପରେ ଆବେଦନ ପତ୍ର ଶିକ୍ଷା ଅଧିକାରୀଙ୍କ ଦ୍ୱାରା ଅନଲାଇନ୍ ଭ୍ୟାଲିଡେସନର ଶେଷ ତାରିଖ 5 ତାରିଖ। ତାପରେ ପିଲାମାନେ ଡାଉନଲୋଡ଼୍ କରିବେ, 1 ଡିସେମ୍ବରରୁ 13 ଡିସେମ୍ବର ମଧ୍ୟରେ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ ଆଉ 13 ତାରିଖରେ, 13 ଡିସେମ୍ବର ରବିବାର ଦିନ ପରୀକ୍ଷା ଦେବେ। ତେବେ ପିଲାମାନେ, ଯଦି ତୁମମାନେ ଯୋଗ୍ୟ ଅଛ, ତାହେଲେ ନିଶ୍ଚିନ୍ତ ଭାବରେ ବୃତ୍ତି ପରୀକ୍ଷା ଦିଅ ଏବଂ ବୃତ୍ତି ପରୀକ୍ଷା ଦେଇକି ବୃତ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହେବ। ଯଦି ଇନଫର୍ମେସନ୍ଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କର ଏବଂ ସେୟାର କର ନିଜ ସାଙ୍ଗମାନଙ୍କ ସହିତ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର। ଧନ୍ୟବାଦ।